ପୋଲିସ ମୋ ଉପରେ ଭରସା ନାହିଁ। ଏ ପୁରୁଣା ବଜାର ପୋଲିସ ସବୁ ଡକାୟତ, ସବୁ ଟଙ୍କା ଲୁଭି। ଆଉ ଗୋଟେ ସ୍ମିତା ରାଣୀ, ଯାଜପୁର ପରେ ଭଦ୍ରକ, ପୁଣି ବିବାଦରେ ଚରଣ ସିଂ ମୀନା ଆଣ୍ଡ ଟିମ୍। ବାଧ୍ୟ ବାଧକତାରେ ଯୁବତୀଙ୍କ ଆତ୍ମହତ୍ୟା, କୋହଳ କଲେ ଦଫା, ଧମକାଇଲେ ଅଭିଯୁକ୍ତର ଲୋକ, ଆଉ ଚୁପ୍ ବସିଲା ଭଦ୍ରକ ପୋଲିସ। ଭଦ୍ରକ ପୋଲିସ ନ୍ୟାୟ ଦେଲାନି, ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇଲା, କୋହଳ ଦଫା ଲଗାଇଲା, ଆଉ ଶେଷରେ ଜୀବନ ହାରିଲେ ଯୁବତୀ। ଭଦ୍ରକର ଜଣେ ଯୁବତୀ ଚକୋଲେଟ୍ ଆଣିବା ପାଇଁ ଯାଇଥିବା ବେଳେ ଅସଦାଚରଣର ଶିକାର ହୋଇଥିଲେ। ଶେଖ ମୁସ୍ତାକିନ ନାମକ 70 ବର୍ଷୀୟ ବୃଦ୍ଧ ଅସଦାଚରଣ କଲା, ହେଲେ 3 ଦିନରେ ବେଲ୍ ପାଇଗଲା। ପୋଲିସ କମ୍ପ୍ରମାଇଜ କରିବାକୁ କହିଲା, ଆଉ ନ୍ୟାୟ ନ ପାଇ ଲୋକ ଲଜ୍ଜା ଭୟରେ ଆତ୍ମହତ୍ୟା କଲେ ଯୁବତୀ। ମୋ ଝିଅ ଯେବେ ଯେତେବେଳେ ଯାଇଥିଲା ଏଫଆଇଆର୍ରେ କପି ନେଇ ପ୍ରଥମ ଦିନ, ସେ ମୋ ଝିଅକୁ ଏକାଟିଆ ଘରେ ଡାକି ନେଇ କହିଥିଲେ ଯେ ତ ବୁଢ଼ାଟାକୁ 20 ବର୍ଷ ଜେଲ୍ ହେଇଯିବ, ହେଲେ 20 ବର୍ଷ ଜେଲ୍ ହବା ବଦଳରେ 3 ଦିନ କାହିଁକି ତାକୁ ବେଲ୍ ମିଳିଲା। ମୁଁ ଏଇ ନ୍ୟାୟ ଚାହୁଁଛି, ମୋ ଝିଅକୁ ନ୍ୟାୟ ଦରକାର। ଧର୍ମଶାଳା ପିଓ ସ୍ମିତା ରାଣୀଙ୍କ ମୃତ୍ୟୁକୁ ନେଇ ବିବାଦୀୟ ହୋଇପଡିଥିଲେ ଏସ୍ପି ଚରଣ ସିଂ ମୀନା। କୋହଳ ଦଫା ନେଇ ବିବାଦରେ ଚରଣ ସିଂ ମୀନା ଆଣ୍ଡ ଟିମ୍। କିଭଳି ମିଳିଗଲା ବେଲ୍, କାହିଁକି ମୁସ୍ତାକିନ ବିରୋଧରେ ଲଗାଗଲା କୋହଳ ଦଫା, ଲାଞ୍ଚ ନେଇ ଏଭଳି କରିଛନ୍ତି କି ଟିମ୍ ମୀନା, କାହିଁକି ଧମକାଉଥିବା ଲୋକଙ୍କୁ ଗିରଫ କରୁନି ପୋଲିସ, ବିଜେପି ମହିଳା ମୋର୍ଚ୍ଚା ବି ଏନେଇ ପ୍ରଶ୍ନ ଉଠାଇଛି। ଶେଖ ମୁସ୍କିମକୁ ଆରେଷ୍ଟ କରିବା, ଆରେଷ୍ଟ କରିକିନା ପୁଣି 3 ଦିନ 4 ଦିନ ଭିତରେ ତାକୁ ରିହା କରାଇବା, ଯେଉଁ ରିହାରେ ପୋକ୍ସୋ ଆକ୍ଟ ଲାଗିଥିଲା ସେଠି କେମିତି ଆପଣଙ୍କର ସେ ଲୋକ ରିହା ହେଲା, ଇଏ ପ୍ରଥମ ପ୍ରଶ୍ନ ଆମମାନଙ୍କ ମନରେ। ଏସ୍ପି ବିଗତ ଦିନରେ କ'ଣ କରିକିନା ସ୍ମିତାରାଣୀର ଘଟଣାକୁ ଫେରିଥିଲେ ଏଠିକୁ, ସେନା ଇଏ ଏସ୍ପି ପୁଣି ଘଣ୍ଟ ଗଣୁଛନ୍ତି ସେ କଥାକୁ, ଏବଂ IIC ମଧ୍ୟ ଏ କଥାରେ ଇନଭଲ୍ଭ ଅଛନ୍ତି, ଏସ୍ପି ଇନଭଲ୍ଭ ଅଛନ୍ତି ଏ କଥାରେ। ଯେଉଁ ଆସାମୀ ଯାହାଙ୍କ ଧମକାଣ୍ଡରେ ମର୍ମାହତ ହୋଇକିନା ସେ ଝିଅ ଆତ୍ମହତ୍ୟା କଲା, ତାଙ୍କୁ ଗିରଫ କରାଯାଉ। ଆଉ 48 ଘଣ୍ଟା ମହିଳା ମୋର୍ଚ୍ଚା ଆପଣଙ୍କୁ ସମୟ ଦେଲା, 48 ଘଣ୍ଟା ଭିତରେ ଯଦି ଆପଣ ଆର ଆକ୍ସନ୍ ଠିକ୍ସେ ନ ନିଅନ୍ତି, ଜବାବ ଦେବାର ସମୟ 48 ଘଣ୍ଟା ପରେ ହେବ। ମହିଳା ମୋର୍ଚ୍ଚା ହୁଏତ ରାଜରାସ୍ତାରେ ଦେଇପାରେ, ହୁଏତ ଆନ୍ଦୋଳନରେ ବସିପାରେ, ହୁଏତ ଭଦ୍ରକ ସହରରେ ନିଆଁ ବି ଲଗାଇପାରେ। କୁନ୍ଦୁଲି, ଟିକିରି, ପିପିଲି, ପରୀ, ଏମିତି ଅନେକ ମାମଲା, ନ୍ୟାୟ ପାଇନାହାନ୍ତି ପୀଡ଼ିତାଙ୍କ ପରିବାର। ଏବେ ଭଦ୍ରକ ଜବାବ ମାଗୁଛନ୍ତି ଯୁବତୀଙ୍କ ମା, ଉତ୍ତର ରଖନ୍ତୁ ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।